ଆଜ୍ଞା ଏ ଅଛି, ଆମେ ରାତ୍ରି ହେଲେ ଏମିତି କରେଣ୍ଟ ନାହିଁ, ଜେନେରେଟର ନାହିଁ, ନାହିଁ ଏମିତି ଅଛି ସାର୍। ଆପଣ କ୍ୟାଣ୍ଡେଲ କ୍ୟାଣ୍ଡେଲ ଅଛି ଆଜ୍ଞା, ଖାଦ୍ୟ ପାଇଁ ଆନା ଏକା ତିଆରି କରୁଛି ଖାଇବା। ଆଜ୍ଞା ଏବେ ଆମେ ରାତିରେ ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲୁ, କାହିଁକିନା ପୋଲିସ ନେଇ ଆସି ପୋଲିସ କହିଲା ମୋ ପାଇଁ ଦରିଆଟା ଭଲ ନାହିଁ, ରାତିରେ ଅଧିକା ବାତ୍ୟା ହେଇପାରେ, ସାଙ୍ଗେ ସାଙ୍ଗେ ତୁମେ ବାହାରି ଯାଆନ୍ତୁ ପଳାନ୍ତୁ ବାତ୍ୟା ଆଶ୍ରମକୁ। ସେସବୁ ସେ ଆମେ ଆମ ସରପଞ୍ଚ ପୋଲିସ ସମସ୍ତେ ମିଶିକି କହିଲା ବେଳକୁ ଆମେ ଡରିକି ଆମେ ପଳେଇ ଆସିଲୁ। ଆଜ୍ଞା ଏ ଅଛି, ଆମେ ରାତିରେ ହେଲେ ଏମିତି କରେଣ୍ଟ ନାହିଁ, ଜେନେରେଟର ନାହିଁ, ନାହିଁ ଏମିତି ଅଛି ସାର୍। ଆପଣ କ୍ୟାଣ୍ଡେଲ କ୍ୟାଣ୍ଡେଲ ଅଛି ଆଜ୍ଞା, ଖାଦ୍ୟ ପାଇଁ ଆନା ଏକା ତିଆରି କରୁଛି ଖାଇବା କଲେ ଆଜ୍ଞା ପଇସା ଦେବ ବୋଲି କହୁଛନ୍ତି ସାର୍। ଆଜ୍ଞା ଇଏ ମେଘର ପରି ମେଘର ଯେଉଁ ସମ୍ଭାବ୍ୟ ବସ୍ତା ବର୍ଷାର ଦେଖିକି ଝଡ଼ ବାତ୍ୟାକୁ ଦେଖିକି ବର୍ତ୍ତମାନ ମେଘର ଯେଉଁ ଆର ହେଲା, ଆମେ 7ଟା ବେଳଠୁ ବର୍ତ୍ତମାନ ଯାଇଥିଲୁ ସମୁଦ୍ର କୂଳକୁ ଯାଇ ଇଏ ତେଲୁଗୁ ଲୋକ ତାଙ୍କ ବାସିନ୍ଦାକୁ ଯାଇ ତାଙ୍କ ବସ୍ତିକି ଯାଇ ବସ୍ତିକି ବହୁତ ଥର ବୁଝାଇଛୁ, ବହୁତ ବୁଝାଇଛୁ, ସକାଳଠୁ ବୁଝାଇ ବହୁତ ଥର ଆସିବାକୁ ବି ନକଲେ, ସେମାନଙ୍କର ଜୀବିକା ଜୀବିକା ଛାଡ଼ି ଲକ୍ଷ ଲକ୍ଷ ଟଙ୍କାର ଜିନିଷପତ୍ର ଛାଡ଼ିକି ଆସିବାକୁ ଅନିଚ୍ଛୁକ ଥିଲେ। ଗାଁ ଲୋକଙ୍କୁ ବି ବହୁତ ବୁଝାଉଛୁ, ଯାହାର ଚାଳଘର ଅଛି ସେମାନେ କେହି ଆସିବାକୁ ଅନିଚ୍ଛୁକ ଥିଲେ। ରାତି ଭିତରେ ଉଡ଼ା ଟିମ୍ ଆସିଲା, ଆମର ମିଡ଼ିଆ ଭାଇମାନେ ଆସିଲେ, ପ୍ରଶାସନ ଆମର ଆସିଥିଲା, ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି ଏଇଠି, କିନ୍ତୁ ଖାଦ୍ୟର ବ୍ୟବସ୍ଥା କିଛି କରାଯାଇ ନାହିଁ। କାହିଁକି ନା ଏମାନେ ଅନିଚ୍ଛୁକ ଥିଲେ, କାହା ପାଇଁ ରୋଷେଇ କରିବୁ ଆମେ କ'ଣ କରିବୁ, ବହୁତ ଥର ଏଠି ତହସିଲଦାର ଆସି ଲାଇଟ୍ ଆଜ୍ଞା ଏଠି ଆଜ୍ଞା ନାହିଁ, ଆମେ ସେଠି ପ୍ରଶାସନକୁ ଆଜ୍ଞା ଆଗରୁ ଜଣେଇଛୁ, ବିଡ଼ିଓ ମ୍ୟାଡ଼ାମ୍ଙ୍କୁ ଜଣେଇଛୁ, ଇଏ ବିଡ଼ିଓ ଆମର ମିଟିଂରେ ସେମାନେ କହିଲେ ଏଠି ଲାଇଟ୍ର ବ୍ୟବସ୍ଥା ଆଜ୍ଞା କିଛି ନାହିଁ, ଆମର ତ ଏଠି ବାତ୍ୟାଶ୍ରୟସ୍ଥଳୀ ଗଲେ ନାହିଁ, ଆମ 22ଟା ୱାର୍ଡ଼ରେ କେଉଁଠି ଗୋଟେ ବାତ୍ୟାଶ୍ରୟସ୍ଥଳୀ ନାହିଁ, ଏଠି ଯେହେତୁ ଜୋନ୍ କରାଯାଇଛି ଏଠି ଏ ଜୋନ୍ରେ ବର୍ତ୍ତମାନ ଲାଇଟ୍ର ବ୍ୟବସ୍ଥା ଆଗରୁ ନଥିଲା କିଛି। ଆମେ ପଚାରିଲୁ ଯେଉଁ ଯିଏ ଦାୟିତ୍ୱରେ ଥିଲେ, ସେ ଦାୟିତ୍ୱରେ ସେ ମନା କଲେ ଯେ ଆମର ଏଠି ଲାଇଟ୍ ଫାଇଟ୍ର ବ୍ୟବସ୍ଥା କିଛି ନାହିଁ, ଆମେ ଲାଇଟ୍ ବି ଆଜ୍ଞା ବ୍ୟବସ୍ଥା ମିଛ କଥା ନାହିଁ, କ୍ୟାଣ୍ଡେଲ ବ୍ୟବସ୍ଥା କ୍ୟାଣ୍ଡେଲ ବ୍ୟବସ୍ଥା କରାଯାଇଛି, ବିଡ଼ିଓଙ୍କଠୁ ଯାଇ ଚୁଡ଼ା ଗୁଡ଼ ସବୁ ବର୍ତ୍ତମାନ ବିସ୍କୁଟ୍ ସବୁ କ୍ୟାଣ୍ଡେଲ ବ୍ୟବସ୍ଥା କରାଯାଇଛି, କ୍ୟାଣ୍ଡେଲ ବ୍ୟବସ୍ଥା ଜରିଆରେ ବର୍ତ୍ତମାନ ରହିବ। ଆଜ୍ଞା ଦେଖନ୍ତୁ, ଆମକୁ ଆମେ ଶିକ୍ଷକମାନେ ଆମକୁ ସେ ବିଷୟରେ ଅବଗତ କିଛି ନଥିଲା, ଆମକୁ ଆମର ଶିକ୍ଷା ଅଧିକାରୀ କେବଳ ବାତ୍ୟା ଆଶ୍ରୟସ୍ଥଳୀରେ ଡ୍ୟୁଟି କରିବା ପାଇଁ ଦେଇଥିଲେ, କେମିତି ଲୋକମାନେ ରହୁଛନ୍ତି ସେ ବିଷୟରେ ଅବଗତ କରିବା ପାଇଁ ଏବଂ ସେମାନେ କେମିତି ସୁବିଧା। ଏଠାରେ ଆମେ ଆସି ଦେଖିଥିଲୁ, ସକାଳୁ ଆସି ଆମେ ଏଠି ଡ୍ୟୁଟି କରିଛୁ, କିନ୍ତୁ କୌଣସି ମାନେ ମତ୍ସ୍ୟଜୀବୀ ହୁଅନ୍ତୁ କିମ୍ବା ଯେଉଁମାନଙ୍କର ଅସୁବିଧା ସେମାନେ ଏଠିକି ଆସିନଥିଲେ, ମାତ୍ର ପୋଲିସର ସହାୟତାରେ ଆମେ ରାତି 9ଟାରେ ସେମାନଙ୍କୁ ଜଣାଇଲୁ କେହି ଆସିନାହାନ୍ତି, ଯେହେତୁ ସେମାନେ ସମୁଦ୍ର କୂଳରେ ରହୁଛନ୍ତି ତେଲୁଗୁ ସମ୍ପ୍ରଦାୟର ମତ୍ସ୍ୟଜୀବୀ ମାନେ, ସେମାନଙ୍କୁ ଆସି ଉଦ୍ଧାର କରାଯାଇଛି। ଆଲୋକୀକରଣର କିଛି କୌଣସି ବ୍ୟବସ୍ଥା ନଥିଲା, ତେଣୁ ଆମେ ଏହା ଆଗରୁ ଆମର ପ୍ରଶାସନିକ ବିଡ଼ିଓ ମ୍ୟାଡ଼ାମ୍ଙ୍କୁ ଏବଂ ଏବିଡ଼ିଓ ସାର୍ଙ୍କୁ ଜଣାଇଥିଲୁ, ଏଠି ଜେନେରେଟର ନଥିଲା ବି ମଧ୍ୟ ଏ ବିଷୟରେ ଜଣାଇଥିଲୁ, ଏବେ କୌଣସି ବ୍ୟବସ୍ଥା ନଥିବାରୁ ସରପଞ୍ଚଙ୍କ ସହାୟତାରେ ଆମେ କେବଳ କ୍ୟାଣ୍ଡେଲର ବ୍ୟବସ୍ଥା ସେମାନଙ୍କ ପାଇଁ କରିଛୁ, ଏବଂ ସେମାନେ ଯେହେତୁ ସରପଞ୍ଚକୁ ଏବେ ମୁଁ ପଚାରୁଥିଲି ସେମାନେ ଖାଇବେ କ'ଣ, ସରପଞ୍ଚ କହିବା କଥା ଆମ ପଞ୍ଚାୟତରେ ମହଜୁଦ ଥିବା ଶୁଖିଲା ଖାଦ୍ୟ ଆମେ ଦେବୁ, ତା ପରବର୍ତ୍ତୀ ଅବସ୍ଥାରେ ଆମେ ବୁଝିବୁ ବୋଲି ସେ କହିଛନ୍ତି।